कटकणा कोहल कले एसीसी ब्राह्मणतर निर्वाचन हिंसा पोस्टर चिराग को केन्द्र कर बीजेडी समर्थकों गुंडाराज बीजेपी और कांग्रेस कर्मी को गोड़ाई गोड़ाई हाणिले दुर्वृत्त एकाधिक लोक गुरुतर अवस्था बस्ता डाक्तरखाना भर्ती विजिलांस जालरे थाना अधिकारी लांच नहीं धरा पड़े बड़म्बा नरसिंहपुर थाना आईआईसी एक मामलार समाधान पर 20,000 लांच ने बेले काबू कला विजिलांस बाजिला घंटे स्कूल गले पिला आज अष्टम द्वादश ऑफलाइन क्लास 14 आरंभ हो केजी सप्तम श्रेणी क्लासरूम पाठपढ़ा कोविड कटकणारे खोलिला स्कूल पुणि आंध्र दादागिरी नेरेडी वालसा गांव में करुछि सचेतनता कार्यक्रम दुई दिन हेला चली ट्रेनिंग ओडिशा सरकार चुप राज्य में 2000 तलक खसला दैनिक संक्रमण 24 घंटे 1497 पॉजिटिव खोर्धार सर्वाधिक 251 आक्रांत सेपटे मृत्यु में लगुनी ब्रेक आउ 20 जीवन नाला भाइरस आज माघ सप्तमी कटकणा कोणार्क बुड़ पकाइबार वंचित श्रद्धालु खंडगिरी में भी फिका पड़ी मेला गाइडलाइन मानी साधु संतों होम और पूजा विधि अच्छा संपूर्ण खबर को यूपी विजनौर में मोदी प्रचार कविता जरिए विरोधी और समाजवादी पार्टी को टार्गेट यह अवसर में प्रसिद्ध कवि दुष्मंत उक्ति को आटाक करते प्रधानमंत्री कही नकली समाजवादी विकास पाणी अटकी रही 2017 पूर्व एठाक आशु सुखी जाक नदी पूर्व समावेश सीधासख लोक संबोधित करते तेज खराब पापाग कारण गस्त को रद्द कर भर्चुआल संबोधन कर भाजपा आएगी तो आपकी सुरक्षा होगी ये आएंगे तो गुंडों के सपने पूरे होंगे जब आप वोट डालने जाएं तो भी जरूर याद रखें आप यूपी के लिए ही नहीं बल्कि देश के लिए भी वोट दे रहे हैं आप यूपी के मतदाता हैं और यूपी के विकास के बिना देश का विकास भी नहीं हो सकता यूपी के मतदाता हमेशा ये याद रखकर वोट देते हैं पिछले कई चुनावों ने आपने ये साबित करके दिखाया है आज भी आपका जोश बता रहा है एकजुट होकर आप सही फैसला लेने को तैयार हैं इसलिए यूपी ने ही जिस मिजाज से यूपी में मैं देख रहा हूं यूपी ने है भरी हुंकार एक बार फिर योगी सरकार भारतीय जनता पार्टी के कारण प्राप्त हो रहा है फ्री में बिजली फ्री में उपचार फ्री में टेस्ट फ्री में वैक्सीन और हर व्यक्ति को फ्री में राशन की सुविधा का लाभ भी देश के अंदर जहां कहीं भी बिजनौर के लोग फंसे थे स्पेशल ट्रेन चला करके उन्हें सुरक्षित वापस पहुंचाने का कार्य भी किसी ने किया है ये भारतीय जनता पार्टी की डबल इंजन की सरकार ने किया है भाइयों बहनों गरीब किसानों को फसल ऋण की माफी रही हो या फिर हम सब जानते हैं कि इन किसानों के जीवन में परिवर्तन लाने के लिए किस प्रकार से प्रधानमंत्री किसान सम्मान निधि का लाभ हर एक किसान तक पहुंचाने का कार्य हो रहा है 1,58,000 करोड़ रुपए से अधिक गन्ना किसानों के गन्ना मूल्य का भुगतान हो चुका है और भाइयों बहनों यही नहीं किसान को उसकी लागत का 1.5 गुना लागत मिले यह सुविधा भी आज भारत सरकार ने की है पहले से यह व्यवस्था आपको प्राप्त की जा रही थी जब से मोदी जी प्रधानमंत्री बने
हर किसान को इस सुविधा का लाभ तो प्रदान किया ही जा रहा था, लेकिन साथ साथ आज के इस अवसर पर जब आदरणीय प्रधानमंत्री जी का मार्गदर्शन, प्रधानमंत्री जी स्वयं यहां पर आते, लेकिन भाइयों बहनों मौसम की खराब स्थिति के कारण प्रधानमंत्री जी स्वयं इस कार्यक्रम में उपस्थित नहीं हो पाए, लेकिन वर्चुअली उनका आशीर्वाद और मार्गदर्शन हम सबको प्राप्त होने वाला है। मैं आज के इस अवसर पर आदरणीय प्रधानमंत्री जी का राज्य कोहल है निर्वाचन प्रचार कटकणा 300 जन को नहीं होई सभा समिति 20 जन को नहीं कैंपेन करें प्रार्थी पूर्व सर्वाधिक 5 जन को नहीं कैंपेन अनुमति था राली बाइक राली और पदयात्रा रे पूर्वपरि कटकणा बलवत्तर रहिबो संक्रमण कमिथिबारु प्रचार कटकणा कोहल कले एसीसी सभा रे सामाजिक दूरता और मास्क पिंधा बाध्यतामूलक सूचना देले राज्य निर्वाचन कमिश्नर आदित्य प्रसाद पाढ़ी। कमिशन डिसाइड करछन्ति जे किछि रिलैक्सेशन देबे जो कैंपेन समय रे पंचायत निर्वाचन पे एवं आगो जो आमर रिस्ट्रिक्शन थिला 5 जन डोर टू डोर कैंपेन करि परिबे एटा को आमे बढे कि वर्तमान 20 जन को रखिछु एथर अप टू 20% कैन गो फॉर डोर टू डोर कैंपेनिंग आउ द्वितीय रिलैक्सेशन दिया जाउछि जे आउटडोर मीटिंग वर्तमान अलाउड करा जीवो अप टू ए नंबर ऑफ 300 300 जन को नहीं कि आउटडोर मीटिंग हो पारिबो सब्जेक्ट टू द कंडीशन कि मास्किंग एवं सोशल डिस्टेंसिंग मेंटेन करिवे से माने। असे परवर्ती खबर को ब्राह्मणता रे निर्वाचन हिंसा पोस्टर चिरा को केंद्र करी बीजेडी समर्थकों को गुंडाराज बीजेपी और कांग्रेस कर्मी को गोड़ाई गोड़ाई हाणिले हिंसाकांड रे एकाधिक लोकों को गुरुतर अवस्था रे बरसा डाक्तरखाना रे भर्ती करा जायछि डाक्तर प्राथमिक चिकित्सा आरंभ करितबा बले वर्तमान सुधा जने युवक चेता शून्य अछन्ते बीजेडी समर्थित प्रार्थी को पोस्टर कांग्रेस और बीजेपी कर्मी छिंडाई थिबाने बीजेडी समर्थक अभियोग करे कांग्रेस कर्मी को सहित पाटीतुंड करथिले पुलिस घटनास्थल रे पहुंची उभय पक्ष को तागिद करथिले किंतु एहा को केंद्र करे संध्या रे पुणी बीजेडी समर्थक कांग्रेस और बीजेपी समर्थक को उपरे आक्रमण करथिले पूर्व योजना मुताबक पथुरिया रणमुंचली आदि गांव रो समर्थक आणी बीजेडी एही गंडगोल करथिबा कांग्रेस अभियोग आणिछि। निर्वाचन प्रचार जाई पूर्वतन विधायक हटहटा पूर्वतन विधायक प्रभात रंजन विश्वाल टांगी चौदार ब्लक नखरा गांव को जाइतबा बेले नखरा ग्रामर किछि लोक नखरा अंचलरु कोण पाई प्रार्थी दियाकला नाही बोली प्रश्न करथिले ते प्रश्न बाणरे घाइला होइतिले प्रभात ओ पर्यवेक्षक परे पर्यवेक्षक ओ दल तरफरु थाना रे अभियोग करथिबा बेले अन्य पक्षरे प्रभात राति रे काई आसीथिले ओ भोटर को टंका बांटि प्रभावित करथिबा अभियोग होइछि। ये आमर कोविड 19 अनुसार ये सरकार कमिशनर इलेक्शन कमिशनर नियम करते 5 जन नहीं कैंपेनिंग हो पार कि आमर XML प्रभात विश्वाल बाहर लोक 20 टू 25 लोक नहीं रात आसिक घरे घरे कैंपेनिंग कर पैसा बांटुवर आम खबर पाइलु तेणुकर आम प्रभात विश्वाल को जाए घेरिलु घेरिक आम पचारू ये प्रभात बाबू आप रात कहीं गाँव को आसे नियम अच्छी जे 5-6 जन नहीं कैंपेनिंग कर आप 20-25 जन कहीं सी आमको जो बाबुली बाबू थे सी कहे ना कौन है तुम्हें जदि एमती कर पुलिस प्रोटेक्शन नबु जबरदस्त आम आसबू से आम कहलु आप गाँप कौन कर कौन मुझ नक मुँ कह गाँप कौन करें राशन गुटापे 5 किलोमीटर दौड़ु चांचुआ जाके नखरा रेवेन्यू हो 5 किलोमीटर जाके दौड़ु राशन पर आम गोटा कल्याण मंडप गाँव रहा स्वाभिमान जोटा कि आम पवित्र सरपंच करदे सी पैसा खर्च कर 25,000 केस खर्च कर बंद कले यही कथा पचारू मुझ इंदिरावास अप्लाई करी आपर से गुटा जो आगे पाई 35,000 35,000 टकर पैसा देता मुझे अधा कली पैसा ना तापर हूँ ये नहीं पैसा उठे मो ना फोन गुटा कले किए ना बाहर पानी ना कौन कहला कौन कह ना कहला तो यहाँ सुझीदे मैटा आउटा पाइब के दाम दे 45,000 नहीं जाइछन्ती अच्छा कौन हला एबे पाइलो घर ना विरोधी दल रो किछि युवक जा सहि न पारी माने प्रभात विश्वाल लोकप्रियता जोगु से सहि न पारी एभली कांड
ଭିଆଇଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ ଏଭଳି କାଣ୍ଡ କେବେ ବି ମୁଁ 15 ବର୍ଷ ହେଲା ସେ ଗ୍ରାମର ଅବଜରଭର ଭାବରେ ରହିଛି, ଏଭଳି କାଣ୍ଡ କେବେ ବି ହୋଇନଥିଲା। ବିରୋଧୀ ଦଳ ମାନଙ୍କର ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ କିଛି ଯୁବକ ଆସି 10-12 ଜଣ ମଦ୍ୟପାନ କରି ଆସି ହଠାତ୍ ପଚାରୁଛନ୍ତି ଫେରିଲା ବେଳେ ଯେ ଆପଣ କାହିଁକି ନଖରା ପଞ୍ଚାୟତ ନଖରା ଗାଁରୁ ସରପଞ୍ଚ କାହିଁକି ଦେଲେ ନାହିଁ ଏବଂ କ'ଣ ଆପଣ କରିଛନ୍ତି। ଦୁଇଟାର ଉତ୍ତର ଯେ ଦଳୀୟ ଭିତ୍ତିରେ ସରପଞ୍ଚ ଦିଆଯାଏ ନାହିଁ, ସେମାନେ ମଦ୍ୟପାନ କରି କେହି ଜଣେ ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର କରିବା ପାଇଁ ଯେଉଁ ଚିନ୍ତାଧାରାରେ ସେମାନେ ଆସି କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶର ଅନ୍ୟତମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁକୁ ମିଳିଛନ୍ତି ପ୍ରଥମ ମହିଳା କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଲପୁଡ଼ି। ପଣ୍ଡିତ ଜେଏନ୍ୟୁର ପ୍ରଥମ ମହିଳା କୁଳପତି ଭାବେ କାର୍ଯ୍ୟ କରିବେ। ସୋମବାର ଶିକ୍ଷା ମନ୍ତ୍ରଣାଳୟ ତାଙ୍କୁ ଜେଏନ୍ୟୁର କୁଳପତି ଭାବେ ନିଯୁକ୍ତି ଦେଇଛି। ବୌଦ୍ଧ ଥାନା ମଥୁରା ଛକରେ ଟ୍ରକ୍କୁ ପଛପଟୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ପୁରୁଣା କଟକ ଥାନା ଖଣ୍ଡହତା ଗାଁର ଫକୀର ଷାଣ୍ଢ। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା ଖଣ୍ଡହତା ଗାଁର ଫକୀର ଷାଣ୍ଢ ଓ ଭେଜିକୋରା ଗ୍ରାମର ଜଣେ ସମ୍ପର୍କୀୟ ଭାଇଙ୍କ ସହ ଏକ ବିବାହ ଭୋଜିରେ ଯୋଗ ଦେଇ ଫେରୁଥିବା ବେଳେ ବୌଦ୍ଧ ଥାନା ମଥୁରା ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା, ଫଳରେ ଫକୀର ଷାଣ୍ଢ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ବିଜ୍ଞାପନ ପାଇଁ କୌଣସି ଦଳୀୟ ନାମ ଓ ଚିହ୍ନ ବ୍ୟବହାର କରିପାରିବେ ନାହିଁ ବୋଲି ନିୟମାବଳୀ ରହିଛି, ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ। ଗିରିଡ଼ିପଲ୍ଲି, ଗୁଣ୍ଠୁଣୀ, ସୋଲପଟା ଆଦି ପଞ୍ଚାୟତରେ ଆଚରଣ ବିଧିକୁ ଉଲ୍ଲଂଘନ କରି ହିଁ ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ବ୍ୟାନର ପୋଷ୍ଟରରେ ବିଜେଡ଼ିର ଦଳୀୟ ଚିହ୍ନ ଓ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବୋଲି ଲେଖିବା ସହ ଲୋକଙ୍କୁ ଭୟଭୀତ କରି ଭୋଟ୍ ହାତେଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ହୋଇକି ଯେ ଆମର ଗିରିଡ଼ିପଲ୍ଲି ଗ୍ରାମ ପଞ୍ଚାୟତରେ ସେ ସରପଞ୍ଚ ପ୍ରାର୍ଥୀ ମିନତି ପ୍ରଧାନ ନିଜ ବ୍ୟାନର୍ରେ ଲେଖିଛନ୍ତି ଯେ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ଦେଇକି ଲେଖିଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବୋଲି ଲେଖିଛନ୍ତି ଏବଂ ସେ ବ୍ୟାନର୍ରେ ସେଇଟା ସ୍ଥାନ ଦେଇଛନ୍ତି, କିନ୍ତୁ ଏଇଟା ହେଉଛି ଆମର ଇଲେକ୍ସନ୍ ଆଚରଣ ବିଧିର ନିୟମ ଉଲ୍ଲଂଘନ କରୁଛି। ତ ଏଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ସେ କେଉଁ ହିସାବରେ ଏବଂ ମାନ୍ୟବର ମନ୍ତ୍ରୀ ତ 29 ତାରିଖରେ ଯାଇଥିଲେ ରାଲି ପାଇଁ, କିନ୍ତୁ ସେ ଜ୍ଞାନୀ ଆଉ ଗୁଣୀ ବ୍ୟକ୍ତି ହୋଇକି ମଧ୍ୟ ସେ କେମିତି ଜାଣିପାରିଲେ ନାହିଁ। ମୁଁ ଭାବୁଛି ଯେ ମନ୍ତ୍ରୀଙ୍କ ଅନନରେ ଏ ଜିନିଷଟା ହୋଇଥିବ ବୋଲି ଭାବୁଛି। ଇଲେକ୍ସନ୍ ତା ବେଟର୍ ହେବ, ଯେମିତି ଲୋକ ପୁରା ନିର୍ଭୟରେ ଆସିକି ଭୋଟ୍ ଦେବେ, ଭଲ ମନ୍ଦ ସବୁ ଜିନିଷ ଭୋଟ୍ ବାଟରେ ଭୋଟ୍ ହେବ, କିନ୍ତୁ ଏ ଯେଉଁ ଇଲେକ୍ସନ୍ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କୌଣସି ଚିହ୍ନ ରହିବନି, କୌଣସି ଦଳ ସମର୍ଥିତ ପ୍ରାର୍ଥୀ ରହିବେନି, ସରପଞ୍ଚ ସମିତି ସଭ୍ୟ ଏ ଜିନିଷ ରହିବନି, ସେ ଜିନିଷକୁ ଯେଉଁ ଉଲ୍ଲଂଘନ କରିକି ଲୋକଙ୍କୁ ଯେଉଁ ଭୟଭୀତ କରିକି ଏ ଯେଉଁ ଭୋଟ୍ ନେବାର ଯେଉଁ ପ୍ରକ୍ରିୟା ଏମାନେ କରିଛନ୍ତି, ଏ ଜିନିଷକୁ ମୁଁ ଇଲେକ୍ସନ୍ କମିଶନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୁହାରି କରୁଛି, ଏ ଜିନିଷକୁ ବନ୍ଦ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ବାଜିଛି ସ୍କୁଲ ବିଦ୍ୟାଳୟର ଘଣ୍ଟି। ବିଦ୍ୟାଳୟକୁ ଆସିଛନ୍ତି ଛାତ୍ରଛାତ୍ରୀ, ପିଲାଙ୍କ ପ୍ରାର୍ଥନାରେ ସ୍କୁଲ ପରିବେଶ ଚଳଚଞ୍ଚଳ ହୋଇଛି। ସାରା ରାଜ୍ୟରେ ଆଜିଠାରୁ 8ମ ଶ୍ରେଣୀରୁ 12ମ ଶ୍ରେଣୀ ଯାଏ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଆଜିଠାରୁ ଖୋଲିଛି। ପିଲାଏ ଉତ୍ସାହିତ ହୋଇ ସ୍କୁଲ ଆସୁଥିବା ଦେଖିବାକୁ ମିଳିଛି। ସ୍କୁଲକୁ ପ୍ରବେଶ ପୂର୍ବରୁ ସାନିଟାଇଜ୍ ଓ ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରାଯାଇଛି।
ପ୍ରିପାରେସନ୍ ଭଲସେ କରୁଥିଲୁ। କେତେ ଜଣ ପାଖରେ ମୋବାଇଲ ନଥିଲା ତା ଅସୁବିଧା ହେଉଥିଲା। ଏବେ ସ୍କୁଲ ଖୋଲିବାରୁ ସମସ୍ତେ ସୁବିଧା ପାଇପାରିବେ। ଆମେ ଆଉ ଏସ୍ ଏଟୁ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ ହେବାକୁ ଚାହୁଁଛୁ। ଏତିକି ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲାଯାଇଛି ସେଇଟା ହେଉଛି ସ୍ୱାଗତ ଯୋଗ୍ୟ। ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁ SOP ଗାଇଡ଼ଲାଇନ୍ ଅନୁସାରେ ମାନେ ସେଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାଙ୍କୁ ସାନିଟାଇଜର୍ ବ୍ୟବସ୍ଥା କରାଯାଇଛି, ତା ସହିତ ଥର୍ମାଲ୍ ସ୍କ୍ରିନିଂ ଯେଉଁଟା ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ 10ଟାରୁ ଯେଉଁ 4ଟା ବ୍ୟବସ୍ଥା କରାଯାଇଛି ସେଇଟା ମଧ୍ୟ ସରକାରଙ୍କ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ଭାବୁଛି। FA1 FA2 ଏକ୍ଜାମ୍ ହୋଇଥିଲା, ତାପରେ କରୋନା ହେବାରୁ ବନ୍ଦ ହୋଇଯାଇଥିଲା, ଏବଂ ଏବେ ସ୍କୁଲ ଖୋଲିବାରୁ ବହୁତ ଖୁସି ଅଛୁ। କାହିଁକି ମାନେ ଅନଲାଇନ୍ କ୍ଲାସ୍ ବି ହେଉଥିଲା, କିନ୍ତୁ କେତେକ ପିଲାଙ୍କ ପାଖରେ ମୋବାଇଲ୍ ବି ନଥିଲା, ସେମାନେ ପଢ଼ିପାରୁନଥିଲେ। ଆଜିଠୁ ସାରା ରାଜ୍ୟରେ 8ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି ରାଉରକେଲା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜି ପ୍ରଥମ ଦିନରେ ବହୁ କମ୍ ପିଲା ଆସିଥିବା ବେଳେ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ୍ ଗାଇଡ଼ଲାଇନ୍ ମାନି କ୍ଲାସ୍ କରାଯାଉଛି, ପିଲାମାନେ ମାସ୍କ ପିନ୍ଧିବା ସହ ସାନିଟାଇଜ୍ ହେଉଛି, ଏବଂ ସାମାଜିକ ଦୂରତା ରକ୍ଷା କରି ମଧ୍ୟ ପାଠ ପଢ଼ାଯାଉଛି। ତେବେ ଅନଲାଇନ୍ କ୍ଲାସ୍ରେ ସବୁଠୁ ଡାଉଟ୍ଗୁଡ଼ିକ ବୁଝି ହେଉନଥିଲା, ତେଣୁ ଅଫ୍ଲାଇନ୍ କ୍ଲାସ୍ ମାଧ୍ୟମରେ ସମସ୍ତ ଡାଉଟ୍ କ୍ଲିୟର୍ କରିବା ସହିତ ଆଗାମୀ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅନଲାଇନ୍ ଯଦି ଆପଣ କହିବେ, ଆମେ ତ ଅଫ୍ଲାଇନ୍ କ୍ଲାସ୍ ଗତ ବର୍ଷ 2021 ଜାନୁଆରୀରୁ ଆମେ ଆରମ୍ଭ କରିସାରିଛୁ। ଏଇ ଯେଉଁ ଥାର୍ଡ଼ ୱେଭ୍ ଆସିଲା, କିଛି ଦିନ ପାଇଁ ଜଷ୍ଟ ମାସଟେ ମାତ୍ର ପିଲାଙ୍କୁ ଅଫ୍ କରାହୋଇଥିଲା, ମାନେ ଅନଲାଇନ୍ କ୍ଲାସ୍ ସେତିକି ଦିନ ଚାଲିଥିଲା, କିନ୍ତୁ ତା ପୂର୍ବରୁ ପିଲା ପୁଣି ମାନେ କ୍ଲାସ୍ରୁମ୍ ଆସୁଥିଲେ। ଏବେ 10ରୁ 4 କରାଯାଇଛି, କିନ୍ତୁ ସେତେବେଳେ ଆମର 10ଟାରୁ 1:30 ପର୍ଯ୍ୟନ୍ତ ଥିଲା ଅଫ୍ଲାଇନ୍ କ୍ଲାସ୍ ଅଲରେଡ଼ି ଥିଲେ। ଜାନୁଆରୀ ତାଙ୍କର 5ରୁ 6 ବୋଧେ ଅନଲାଇନ୍ କ୍ଲାସ୍ ପାଇଁ ଡିକ୍ଲିୟର୍ ହେଲା, ଯେଉଁ ଥାର୍ଡ଼ ୱେଭ୍ ପାଇଁ ଓମିକ୍ରନ୍ ପାଇଁ। ପୁଣି ତ ଏବେ ଆଜି 7 ଖୋଲିଗଲାଣି। ଆଉ ପିଲା ତ ମୁଁ ଯାହା ଜାଣିଛି ଅନଲାଇନ୍ କ୍ଲାସ୍ ସେମାନେ ପ୍ରିଫର୍ କରନ୍ତିନି, ଅଫ୍ଲାଇନ୍ କ୍ଲାସ୍ ସବୁ ପିଲା ପ୍ରିଫର୍ କରନ୍ତି, କାହିଁକିନା ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହୋଇପାରନ୍ତିନି, ସେଥିରେ ବି ଡାଉଟ୍ କ୍ଲିୟର୍ଟା ବି ଠିକ୍ସେ ହୋଇପାରେନି, ନେଟ୍ ସୁବିଧା, ଏମିତି ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ପିଲାମାନେ ଅଫ୍ଲାଇନ୍ କ୍ଲାସ୍କୁ ବହୁତ ପ୍ରାୟୋରିଟି ଦିଅନ୍ତି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଏଇ କିଛି ଦିନ ଗ୍ୟାପ୍ କରୋନା ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଅନଲାଇନ୍ରେ କ୍ଲାସ୍ ହେଉଥିଲା, କିନ୍ତୁ ଏବେ ସେଇଟା ଅଫ୍ଲାଇନ୍ ହୋଇଛି, ଯାହାଦ୍ୱାରା ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ ଯେଉଁ କମ୍ବିନେସନ୍ ଥିଲା ସେଇଟା ଆଉଥରେ ହୋଇପାରିବ। ଆଉ ଅନଲାଇନ୍ କ୍ଲାସ୍ରେ ଆମେ ଆମ ନିଜ ଡାଉଟ୍ଟାକୁ ପୁରା କ୍ଲିୟର୍ କରିପାରୁନଥିଲୁ, ଏବେ ଟିଚର୍ମାନଙ୍କ ଦ୍ୱାରା ପୁରା ଆମ ଡାଉଟ୍ କ୍ଲିୟର୍ ହେବ। ଆଉ ଆରଥର ଏକ୍ଜାମ୍ ପାଇଁ ଯେଉଁ ଗଣ୍ଡଗୋଳ ହୋଇଥିଲା ସେଇଟା ମଧ୍ୟ ଏଥର ହେବାର କମ୍ ସମ୍ଭାବନା, କାରଣ ଅଫ୍ଲାଇନ୍ରେ ଏକ୍ଜାମ୍ ହେବ ଆଉ ପିଲାମାନେ ନିଜର ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର୍ ରେଡ଼ି ବି ହୋଇପାରିବେ ଟିଚର୍ମାନଙ୍କ ଠାରୁ। ଅନଲାଇନ୍ରେ ପିଲାମାନଙ୍କ ଉପରେ କିଛି ସାଇଡ୍ ଇଫେକ୍ଟ ବି ପଡ଼ୁଥିଲା, ଯାହାଫଳରେ ସେମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଉଥିଲା, ତେଣୁ ଅଫ୍ଲାଇନ୍ କ୍ଲାସ୍ରେ ସେଭଳିଆ କିଛି ହେବନି। ଖୁସି ଲାଗୁଛି, କାହିଁକିନା ସ୍କୁଲଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ଯେହେତୁ 10ମ ଶ୍ରେଣୀର ଦୀର୍ଘ ଦିନ ପରେ ଖୋଲିଛି ସ୍କୁଲ। ପ୍ରଥମ ଦିନରେ ଦେବଗଡ଼ର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନଲାଇନ୍ ଯୋଗେ ପାଠପଢ଼ାରେ ବିଭିନ୍ନ ସମସ୍ୟା ହେଉଥିବା ବେଳେ ଆଜିଠାରୁ ଶ୍ରେଣୀଗୃହରେ ବସି ଛାତ୍ରଛାତ୍ରୀମାନେ ନିଜର ଡାଉଟ୍ କ୍ଲିୟର୍ କ୍ଲାସ୍ କରିଛନ୍ତି। ସରକାରଙ୍କ SOP ନିୟମ ଅନୁସାରେ ବର୍ତ୍ତମାନ ସ୍କୁଲ ଖୋଲିଛି, ଆଉ ପୁରା SOP ନିୟମକୁ ମାନିକି ଆମର ସ୍କୁଲ ଚାଲିବ। ଆଉ ସାନିଟାଇଜ୍ କରାହେଇଛି, ପିଲାମାନେ ସବୁ ମାସ୍କ ବି ପିନ୍ଧୁଛନ୍ତି, ଆଉ ଥର୍ମାଲ୍ ସ୍କ୍ରିନିଂ ବି ହେଉଛି। ଆଉ ସେଥିପାଇଁ ଏତେ ଦିନ ପରେ ସ୍କୁଲ ଖୋଲିଥିବାରୁ ମୁଁ ଆଜି ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ ନିକଟରେ ମଧ୍ୟ କୃତଜ୍ଞ। ଆଉ ଆମର ଅନଲାଇନ୍ ପାଠ ଚାଲିଥିଲା, କିନ୍ତୁ ଅନଲାଇନ୍ରେ ସମସ୍ତଙ୍କ ପାଖରେ ତ ମୋବାଇଲ୍ ସେବା ମାନେ ସୁବିଧା ନଥିଲା। ଆଦର୍ଶ ମେଜର ଲଢ଼ୁଛନ୍ତି ତ୍ରିସ୍ତରୀୟ ନିର୍ବାଚନ। କେନ୍ଦ୍ରାପଡ଼ାର ମେଜର ଲଲାନେନ୍ଦୁ କାର୍ଗିଲ ଯୁଦ୍ଧରେ ସୁବେଦାର ମେଜର ଭାବେ ନିଜର ଦକ୍ଷତା ତୁଲାଇ ଭାରତ ସରକାରଙ୍କଠୁ ମେଡାଲ ପାଇଥିଲେ। ଚଳିତ ବର୍ଷ ସେ ଟିକରପଙ୍ଗା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। 2009 ଅବସର ନେବା ପରେ ନିଜ ଗାଁର ଜଣେ ସଫଳ ଚାଷୀ ଭାବେ ସେ ବେଶ୍ ଜଣାଶୁଣା। ପଞ୍ଚାୟତର ବିକାଶ ପାଇଁ ସମିତି ସଭ୍ୟ ଭାବେ ସେ ନିର୍ବାଚନ ଲଢ଼ୁଥିବା କହିଛନ୍ତି। ଭାଇ ସେ ଫୌଜିରେ ଅଛନ୍ତି, ସେ ଲୋକସେବା କରିପାରୁଛନ୍ତି, ଆଉ ତାଙ୍କର ଗୋଟେ ଗାଡ଼ି ଅଛି, ସେ ଆମ୍ବୁଲାନ୍ସ ଗାଡ଼ି, ଲୋକଙ୍କର ଦେହମୁଣ୍ଡ ଅସୁବିଧା ସୁଧା ରୋଗୀ ଲୋକଙ୍କୁ ନେଇ ମେଡ଼ିକାଲରେ ବି ପହଞ୍ଚାଇ ପାରୁଛନ୍ତି, ଆଉ ଭଲ ମନ୍ଦ ସାହାଯ୍ୟ ବି ଯାଇକି ମେଡ଼ିକାଲରେ ଯାଇକି ପଇସା ପତ୍ର ଦେଇ ଆସୁଛନ୍ତି। ଆଉ ସେ ପଞ୍ଚାୟତରେ ଛିଡ଼ା ହେଇଛନ୍ତି, ଏବେ ବର୍ତ୍ତମାନ ପ୍ରାର୍ଥୀ ହୋଇକରି ଆମର ସଭ୍ୟ ପ୍ରାର୍ଥୀ, ସେମାନଙ୍କୁ ଆମେ ଭୋଟ ଦେଇ ଜିତେଇବୁ। ବାସ୍ତବିକ ଯେ ଲଲାବାବୁ ଭଳିଆ ଯେଉଁ ଆର୍ମି ରିଟାୟାର୍ଡ଼ ହେଇକି ସେ ଆସିଛନ୍ତି, ସିଏ ଜନସେବା ସେବା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପ୍ରସାର।
ପାଟଣାଗଡ଼ ଜିଲ୍ଲା ପରିଷଦ ନିର୍ବାଚନରେ 3 ନମ୍ବର ଜୋନ୍, 14 ନମ୍ବର ଜୋନ୍, 15 ନମ୍ବର ଜୋନ୍ ଓ 24 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥିନୀମାନେ ବିଭିନ୍ନ ଗାଁକୁ ଯାଇ ଭୋଟ୍ ଭିକ୍ଷା କରୁଛନ୍ତି। 3 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥିନୀ ପାୟଳ ଅଗ୍ରୱାଲ ନିର୍ବାଚନ ଲଢ଼ୁଥିବା ବେଳେ ଜୋନ୍ 14ରୁ ବିଜେପି ପ୍ରାର୍ଥିନୀ ଭାବେ ଝୁନୁ ନାୟକ ଲଢ଼ୁଛନ୍ତି। ସେହିପରି ଜୋନ୍ 15ରେ 9ଟି ପଞ୍ଚାୟତ ଥିବାବେଳେ ବିଜେପି ପ୍ରାର୍ଥୀ ଭାବେ ଅହଲ୍ୟା ମେହେର ନିର୍ବାଚନ ଲଢ଼ୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓ ପ୍ରଚାର ମଙ୍ଗ ଧରି ଗାଁକୁ ଗାଁ ବୁଲୁଛନ୍ତି। ମୋଦି ସରକାରଙ୍କ ଯୋଜନାକେ ଗାଁ ଗାଁକେ ପହଞ୍ଚାବାର୍ ଲାଗି ଆଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସମସ୍ତଙ୍କର ପାଖେ ପହଞ୍ଚାବାର୍ ଲାଗି ଇନ୍କେ ଆସିଛେ। 26 ନମ୍ବର ଜୋନ୍କେ ତାର୍ ସେବା ମୋଦିଙ୍କର ଯୋଜନାକେ ଆଗ୍କେ ବଢ଼ାବାର୍ ଲାଗି ଆଉ ଲୋକଙ୍କର ତାମାନେ ଯେତେ ଅଛନ୍ ସବୁ ପାଣି ଅସୁବିଧା ହେଉଛେ, ଶିକ୍ଷା ଅସୁବିଧା ହେଉଛେ, ସେ ଜିନିଷ୍କେ ସମାଧାନ କରବାର୍ ଲାଗି ମୁଇଁ। ଭଦ୍ରକ ଜିଲ୍ଲା ଧାମନଗରରେ ଶାସକ ଦଳର ଏଜେଣ୍ଟ ସାଜିଛି ପୋଲିସ। ନିର୍ବାଚନ ହାରିବା ଭୟରେ ବିଜେଡ଼ିର ମିଥ୍ୟା ପ୍ରଚାର କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲା ବିଜେପି। ପଞ୍ଚାୟତ ନିର୍ବାଚନକୁ ନେଇ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପରିସ୍ଥିତି ଏପରି ହୋଇଛି ଯେ ଉଭୟ ଉଭୟଙ୍କ ବିରୋଧରେ ଧାମନଗର ଥାନାରେ 5ରୁ ଅଧିକ ମାମଲା ରୁଜୁ କରିସାରିଲେଣି। ବହୁଦିନ ହେବ ନୁହେଁ, ଗତ 2.5 ବର୍ଷରେ 2.5 ବର୍ଷ ପୂର୍ବରୁ ଯେତେବେଳେ ମାନ୍ୟବର ବିଧାୟକ ବିରୋଧର ଉପନେତା ଏଠି ନିର୍ବାଚନ ଜିତିଲେ, ଜିତିଲା ପରେ ଏ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳର ବିଧାୟକ ଥିଲେ, 5 ବର୍ଷ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଆଉ ସମିତି ସଭ୍ୟ ଥିଲେ, କିନ୍ତୁ ଏ ପଞ୍ଚାୟତ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା। 2 ମାସ ଧରି ଭତ୍ତା ନ ପାଇବାରୁ ବିଡିଓଙ୍କୁ ଭେଟିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତରେ। ବିଷମକଟକ ପଞ୍ଚାୟତର 6 ଖଣ୍ଡ ଗାଁର ଲୋକେ 2 ମାସ ହେବ ଭତ୍ତା ପାଇନଥିବାରୁ ଆଜି 30ରୁ ଅଧିକ ବୃଦ୍ଧ ବୃଦ୍ଧା ବିଷମକଟକ ବ୍ଲକ କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ଘଟଣାର ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଘରକୁ ଫେରିଥିଲେ। ଆମର ବିଷମଟ ନିର୍ବାଚନରେ ସେ ଗୋଟେ ପିଏମ୍ ହିସାବରେ ଅତି ଆଜ୍ଞା ଭତ୍ତା ପେନ୍ସନ୍ ପାଇଁ ଆସିଲେ ଝିଅ ପୁଅମାନଙ୍କୁ ଧକ୍କା ସେଟ୍ କରି ଏଠି ବସୁନ ଏଠି ରହୁନ ସିଧା ଲାଇନ୍ ହେଇଯିବ ବୋଇଲେ ଆମର କନୁନ ଝିଅମାନେ ତ ଆଉ ଲାଇନ୍ ଠିଆ ହେଲେ ମୋତେ ବିଡ଼ିଓ ପାଖରେ ଯାଅ, SI ପାଖରେ ଯାଅ, ତୁମର ଭତ୍ତା ପଇସା ବ୍ୟାଙ୍କରେ ସରିଯିବ ନହେଲେ ବିଡ଼ିଓ ମହା ପାଖରେ ଯାଅ ବୋଲି କହୁଛନ୍ତି ଆଜ୍ଞା। 2 ମାସର ଭତ୍ତା ପାଇନୁ, ଯିଏ ମାସେ କର କିଏ 2 ମାସର ପାଇନା। କଳାହାଣ୍ଡିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। 15 ଦିନ ମଧ୍ୟରେ ମୃତ ସାମ୍ବାଦିକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ। ଏହାସହ ମୃତ ସାମ୍ବାଦିକଙ୍କ ପରିବାର ନିକଟରେ ଆଣ୍ଠେଇ ଦାନ୍ତରେ ବନ୍ଧୁକ କାମୁଡ଼ି କ୍ଷମା ପ୍ରାର୍ଥନା କରିବାକୁ ଚେତାବନୀ ଦେଇଛି। ତେବେ ନକ୍ସଲଙ୍କ ଖବର ସଂଗ୍ରହ କରିବାକୁ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ବିରୋଧ କରିଛି ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ। କଳାହାଣ୍ଡି ଜିଲ୍ଲା କର୍ଲାକୁଣ୍ଡଠାରେ କାର୍ଯ୍ୟରତ ସାମ୍ବାଦିକଙ୍କର ମାଓବାଦୀ ଖବର ସଂଗ୍ରହ କରିବାକୁ ଯାଇ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ରେ ମୃତ୍ୟୁବରଣ କରିବା ଘଟଣାକୁ ନକ୍ସଲ ବିରୋଧୀ ANPPF ଏ ଘଟଣାକୁ ନିନ୍ଦା କରୁଛି ଏବଂ ଏ ଘଟଣାର ଉଚିତ ଦିଆଯିବା ଦରକାର। କହି ରଖୁଛୁ କି ସେମାନେ 15 ଦିନ ମଧ୍ୟରେ ମୃତ ସାମ୍ବାଦିକଙ୍କ ପରିବାରକୁ ଗଞ୍ଜେଇ ବେପାର କରି ଜନତାଙ୍କ ଠାରୁ ଲୁଣ୍ଠନ କରି ରଖିଥିବା 1 କୋଟି ଟଙ୍କାରୁ 1 କୋଟି ଟଙ୍କା ପ୍ରଦାନ କରନ୍ତୁ ଏବଂ ଦାନ୍ତରେ ବନ୍ଧୁକ କାମୁଡ଼ି ଆଣ୍ଠେଇ ସେ ମୃତ ସାମ୍ବାଦିକଙ୍କ ପରିବାରକୁ କ୍ଷମା ପ୍ରାର୍ଥନା କରନ୍ତୁ। ବାଲେଶ୍ୱର ନୀଳଗିରିରେ ନିଆଁ ପୁଇଁ ହେଉଥିବା ବେଳେ ଦେହରେ ନିଆଁ ଲାଗି ଜଣେ ଆହତ। ନୀଳଗିରି ଥାନା ଜଡ଼ିତା ପଞ୍ଚାୟତର ଜାମୁଡ଼ିଡିହି ସାହି ଗ୍ରାମର ନାବାଳକ ରାଜୁ ମାଣିକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁରେ ପୁଇଁ ହେଉଥିଲେ। ଏହି ସମୟରେ ଦେହରେ ନିଆଁ ଲାଗି ଆହତ ହୋଇଛନ୍ତି। ତାଙ୍କର ଡାହାଣ ପଟ ଛାତି ସହ ହାତରେ ଗଭୀର ଭାବେ ପୋଡ଼ି ହୋଇଯାଇଛି। ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲ କଲେଜ ଖୋଲୁ ଖୋଲୁ ପୁଣି ନବନିର୍ମାଣ ଛାତ୍ର ସଙ୍ଗଠନର ଧାରଣା। 10ମ ଏବଂ +2 CBSE ଆଇସିଏସ୍ଇ ବୋର୍ଡ ପରୀକ୍ଷା ବାତିଲ କରିବା ପାଇଁ ଦାବି ହୋଇଛି। ଅନ୍ଲାଇନ୍ ପାଠ ପଢ଼ାଯାଇଛି, ଅନ୍ଲାଇନ୍ରେ ବି ପରୀକ୍ଷା ଦେବାକୁ ଦାବି ହୋଇଛି।
छात्र छात्री राजरास्ता को ओल्लैंट यार मूल कारण हूँ 10th और प्लस टू एग्जाम कैनसल जदि आग को एग्जाम कराते आमको एम सिक्यू बेस एग्जाम करातु जदि से नई पार्टी एग्जाम कैनसल करूँ यार मूल कारण हूँ एग्जाम कैनसल दु वर्ष भितर तीन मस क्लास तीन मस पा बुझीपार ना आज अनलाइन क्लासेस होता अनलाइन क्लासेस मोबाइल इश्यू रोच 80% पिला जगन्नाथ पूजा माल पठाइवा कही बीजेडी को वोट देवाक प्रलोभित करुछन्ते नेता राज्य में त्रिस्तरीय निर्वाचन पर प्रचार प्रसार जोरसोर चली समस्त दलय प्रार्थी को जितना नेता जोरसोर प्रयास जारी रही तेज जयपुर यह निर्वाचन प्रचार एक आश्चर्यकर कौशल देखा मिली पूर्वतन जयपुर विधायक रविनंद ग्रामांचल को जा प्रभु जगन्नाथ पूजा माल पठाइबे कही लोक विजु जनता दल प्रार्थी को भोट देवाई प्रलोभित करुछंती घटना सोशल मीडिया रे वायरल होबार लागिछि जहाँ वर्तमान जयपुर बीजेपी नेता गौतम सामंतराय प्रश्न उठाइबा सहित एपरी लोकों भावना एवं विश्वास उपरे खेलिबा घटना को तीव्र निंदा करिछंती ठक किछि भी कहिबो लोकमानो पाखु भोट हातेया पे विभिन्न प्रयास करिबो ये बिजु जनता दलर जो नेता माने अछंदी नेतृत्व माने अछंदी ये माने केबुठु इमिति भंड बाबा भाया लोक मुहरें ये कले प्रहसन कले क्या फुल छुईकी क्या पैता छुईक ब्रह्मघंटी छुईक भोट मागवा से मानक भोट हासिल करवा लगुच बारंबार जनता द्वारा प्रत्याघात हवा फल जयपुर निर्वाचन मंडल जो नेता जनक निजस्व सबू हर बस आ समय सारे बुलेटिन को ये रखुचु नमस्कार।